ଗୋଟେ ଦିନ ଏକ ଚାଷୀର ଗଧ ଏକ କୂଅରେ ପଡ଼ିଗଲେ। ଗଧଟି ଘଣ୍ଟା ଘଣ୍ଟା ଧରି କାନ୍ଦୁଥିଲେ, ଅପେକ୍ଷା କରୁଥିଲେ ଯେ ମୁଁ କେମିତି ବାହାରକୁ ବାହାରିବି, ଏବଂ ତାହାର ଚାଷୀ ବି ଭାବୁଥିଲେ ଗଧଟି କେମିତି ଉପରକୁ ବାହାରିବ। ଶେଷରେ ଚାଷୀ ଭାବିଲା ଯେ ଗଧଟି ପୁରୁଣା ହେଇଗଲାଣି, ମରିଗଲେ ଭଲ ହେବ। ତା'ପରେ ସେ ତା ଉପରକୁ ମାଟି ପକାଇବା ଆରମ୍ଭ କଲା। ପ୍ରଥମେ ଗଧଟି ଯେମିତି ମାଟି ପଡ଼ିଲା, ସିଏ ଡରି ଯାଇଥିଲା। ତା'ପରେ ଗଧଟି ଭାବିଲା, ଯେତେବେଳେ ତା ପିଠିରେ ମାଟିଟା ପଡ଼ୁଥିଲା, ସେ ପିଠିଟିକୁ ଝାଡ଼ି ଦେଉଥିଲା। ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା। ଶୀଘ୍ର ହିଁ ସେ ଗଧଟି କୂଅରୁ ବାହାରକୁ ବାହାରି ଆସିଲା ଏବଂ ସେଥିରୁ ସେ ବିଜୟ ହୋଇଗଲା। ଏଥିରୁ ଶିଖିଲେ ଯେ ଜୀବନରେ କେତେ ବି ଝଡ଼ ଏବଂ ବହୁତ ସମସ୍ୟା ଆସୁ, ଆମେ କେବେ ଡରିବା ନାହିଁ। ଯଦି ଗଧଟି ସେ ଡରି ଯାଇଥାନ୍ତା, ତାହେଲେ ସେଇ କୂଅ ଭିତରେ ହିଁ ମରିଯାଇଥାନ୍ତା। ଯେହେତୁ ସେ ଡରିଲା ନାହିଁ, ସେ ବିଜୟ ହେଇ ବାହାରକୁ ବାହାରି ଆସିଲା।